ଗେନ୍ଧିଆ ଖାଇବା ଆସିଛି ମୋ ଲାଗି। ହାଇ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ବହୁତ ଦିନ ପରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ବହୁତ ସାରା ସ୍ୱାଗତ କରୁଛି। ଆଉ ରିସେଣ୍ଟଲି ହେଇଥିଲା ରଥଯାତ୍ରା, ସମସ୍ତେ ପ୍ରାୟତଃ ରଥଯାତ୍ରା ବହୁତ ଏନ୍ଜୟ କରିଥିବେ ଆଉ ବହୁତ ଲୋକ ତ ପୁରୀ ଯାଇଥିବେ। ଏଇଭଳିଆ କିଛି ଜିନିଷ ମୁଁ ବହୁତ ଦିନ ପରେ କ୍ୟାମେରା ଉଠାଉଛି। ଆକ୍ଚୁଆଲି କ୍ୟାମେରା ଉଠାଇବା ପାଇଁ ମୋ ପାଖରେ ସସାସ ହିଁ ନଥିଲା, କାରଣ ଲାଇଫ୍ ବହୁତ ମାନେ ହେକ୍ଟିକ୍ ଚାଲିଛି। କ'ଣ ହେକ୍ଟିକ୍, କେଉଁଠୁ ଆରମ୍ଭ କରିବି, କ'ଣ ମାନେ କେତେଟା ହେକ୍ଟିକ୍ ପଏଣ୍ଟ ଆପଣମାନଙ୍କୁ କହିବି, ସେଥିପାଇଁ ସେଇଟା ଏଇଠି ହିଁ ଏଣ୍ଡ ରହୁ। ପଛରେ କେତେବେଳେ ଚାହିଁବି ଯଦି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବହୁତ ଗୋଟେ ଦିନ ପରେ ମୁଁ ବ୍ଲଗ୍ କରୁଛି। ଆକ୍ଚୁଆଲି ମୋର ମୁଡ୍ ହିଁ ମାନେ ଏତେ ଅଫ୍ ଥିଲା ନା, ମୁଁ ବ୍ଲଗ୍ କରୁ ହିଁ ନଥିଲି ଟୋଟାଲି। ଅଲମୋଷ୍ଟ ଯେତିକି ବାହାଘର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଲାଷ୍ଟ ଦେଖି ଚାଲିଛନ୍ତି ସେଇଟା ବି କଣ୍ଟିନ୍ୟୁ ନୁହେଁ, ସେ ଯାହା ବି ହେଉ। ତ ଆଜି ହେଉଛି କ'ଣ, ଆଜି ହେଉଛି ଘରେ ମାନେ ଆମ ଗାଁ ଘରେ ଆଜି ହେଉଛି ମାଣ ଯାଉ ରୋଷେଇ, ମାନେ ମାଣ ଯାଉ ଖେଚେଡ଼ି ଯେଉଁଟା ଖାଆନ୍ତି। ଅଲରେଡ଼ି ଗୋଟେ ଦିନ ହେଇସାରିଥିଲା, ଯେଉଁଟାକି ଗୁଣ୍ଡିଚା ଦିନ, ମାନେ ରଥଯାତ୍ରା ଦିନ ହେଇସାରିଥିଲା। ତ ଆଜି ଏଗେନ୍ ହେଉଛି, କିନ୍ତୁ ମୁଁ ସେଦିନ ଯାଇକି ଖାଇ ଦେଇଥିଲି। ଆଉ ଆଜି ଯିବି କି ନାହିଁ ମୁଁ ନିଜେ ବି ଜାଣିନି, କାରଣ ଗୁନା ଅଲରେଡ଼ି ସକାଳୁ ଆଣିକି ମଟନ୍ ଥୋଇ ଦେଇଛନ୍ତି। ଆଉ ମାନେ ମୁଁ ଶୋଇକି ମୁଁ ଯେତେବେଳେ ଉଠିଲି ମୋତେ କହିଲେଣି ସେତେବେଳେ ସେ ଖାଇବା ପାଇଁ। ତ ଏଇଭଳିଆ କିଛି କଣ୍ଡିସନ୍। ଆଉ କାଲି ରାତିରୁ ପୁଅ ତ ମାନେ ଏମିତି କରୁଛି, ମାନେ ସେଇଥିପାଇଁ ଅଧା ମୋ ମୁଣ୍ଡ ଟେନସନ୍ ହେଇଯାଉଛି। କାଲି ରାତିରୁ ପରିବାପତ୍ର ଆସିକି ଥୁଆ ହେଇଛି, ତାକୁ ମୁଁ ଏପର୍ଯ୍ୟନ୍ତ ଫ୍ରିଜ୍ରେ ପୁରେଇନି। ଟାଇମ୍ ହେଇଗଲାଣି 8:45 ସକାଳ। ରାତିରେ ଭାବିଥିଲି ଯେ ସବୁ କାମ ସରିଲା ପରେ ରାତିରେ ମୁଁ ସେଇଟା କ୍ଲିନ୍ କରିଦେବି, ସବୁ ପରିବାପତ୍ର ଥୁଆଥୁଇ କରିଦେବି ଫ୍ରିଜ୍ରେ, କିନ୍ତୁ ସେଇଟା ବିଲକୁଲ ବି ସମ୍ଭବ ହେଲାନି। ଭାବିଲି ସକାଳେ ଥୋଇଦେବି। ସକାଳେ ଯେତେବେଳେ ଉଠିଲି, ଯେତେବେଳେ ଆମର ହାଉସ୍ ହେଲ୍ପର୍ ଝିଅ କାମ କରୁଥିଲା, ସେତେବେଳେ ମୁଁ ଭାବିଲି ଥୋଇଦେବି, କିନ୍ତୁ ସେତେବେଳେ ବି ମୋତେ ଟୋଟାଲ୍ ବିଲକୁଲ ବି ଇଚ୍ଛା ହେଲାନି। ବସିକି ଘୁମେଇଲି, ଦେହ ବି ଏମିତିରେ ବି ଟିକିଏ ଭଲ ନାହିଁ। ତ ଏଇଭଳିଆ କିଛି ହେଇକି ଏବେ ମୁଁ ବସିକି ଲେଜି ଲେଜି ହେଇକିନା ଏଗୁଡ଼ା ସବୁ ଥୁଆଥୁଇ କରୁଛି। ତାପରେ ରୋଷେଇ କରିବା, ଆଉ ମୁଁ ନିଜେ ବି ଜାଣିନି ମୁଁ ମାନେ ମୁଁ ମଟନ୍ ଖାଇବି ନା ନାହିଁ, କି ମୁଁ ଘରକୁ ଯିବି ସେ ମାଣ ଯାଉ ଖାଇବା ପାଇଁ। ଭାବୁଛି ମାଆଙ୍କୁ ଫୋନ୍ କରି କହିଦେବି ଯେ ଯିବିନି ବୋଲି, କାରଣ ସେ ବି ଏମିତି କହୁଥିଲେ ଗୋଟେ ଥର ଖାଇଦେଇଛୁ ଆସିବୁ, ଯଦି ଠିକ୍ ସୁବିଧା ହେବ ଆସିବୁ, ଯଦି ନାହିଁ ତ ନାହିଁ, ଯଦି ପୁଅ ହଇରାଣ କରିବ ନ ଆସିବିଲେ ବି ଚଳିବ ବୋଲି ଏମିତି କହିଥିଲେ। ଭାବିଥିଲି ଯିବି ବୋଲି, କିନ୍ତୁ ଗୁନା ଯେଉଁ ମଟନ୍ ଆଣିକି ରଖିଲାଣି ତାକୁ ମୁଁ କରିବି, ଆଉ ମୋତେ ବି ଦେହ ବି ଭଲ ନାହିଁ, ମୋତେ ଆଜି ଟିକିଏ ଡକ୍ଟରଙ୍କ ପାଖରୁ ବି ଭିଜିଟ୍ କରିବାର ଅଛି, ଦେଖାଯିବ ଯେ ଯାଇପାରୁଛି ନା ନାହିଁ, ଏଇଭଳିଆ କିଛି ସିଚୁଏସନ୍। ଏଇଟା ହେଉଛି ପରିବାମାନ ମାନେ ସବୁ ରହିଛନ୍ତି ଫ୍ରିଜ୍କୁ ବି ମୁଁ ଠିଆ ଖୋଲା କରିକି ରଖିଛି। ଫାଇନାଲି ମଟନ୍ ମାନେ ଏଇଠି ହେଇଚାଲିଛନ୍ତି। ତ ମଟନ୍ ମାନଙ୍କର କିଛି ଏଇଭଳିଆ ଅବସ୍ଥା। ତ ଯିବା ଆମ ପୁତ୍ରମଣିକୁ ଟିକେ ଉଠେଇବା। ଟାଇମ୍ ହେଇଗଲାଣି କେତେଟା, 10:24। ପୁତ୍ରମଣି ଆମର ନିଦ୍ରାରେ, ଗୁଣ୍ଡୁଲୋ ବାବୁନୁ, ବାବା ଏ ଧନ, ଏ ବାବୁନୁ, ଗୁଡ଼ୁ, ଏ ଗୁଡ଼ୁ, ଉଠିଯା, ପେଟ କୁଆଡ଼େ ଲାଗିଯାଉଛି, ପେଟ ପିଠିକି ଲାଗିଯାଉଛି, ସେ ଶୋଇଛି ନା, ଆଉ ହାଡ଼ ଦେଖାଗଲାଣି ଦେହରେ। ତ ମଟନ୍ କଷା କେଡ଼େ ସୁନ୍ଦରିଆ ଦିଶୁଛି ନା, ବଢ଼ିଆ ଦିଶାଯାଉଥିବ, ବଢ଼ିଆ କରି କଷି ହେଇଗଲାଣି। ଆଜି ବୋଧେ ମୋ ଲାଇଫ୍ର ସବୁଠୁ ଅଧିକ ଟାଇମ୍ ମୁଁ ମଟନ୍କୁ କଷିଛି, ମାନେ ଆକ୍ଚୁଆଲି ଟାଇମ୍ ବି ପାଖରେ ହାତରେ ଥିଲା, ସେଥିପାଇଁ ମୁଁ ଟିକେ ସିମ୍ରେ ତାକୁ ବି କଷିକି ଅଲଗା କାମ ବି କରୁଥିଲି। ଆଉ ବାବୁ ମଣି ଆମର ଏଇଠି ବସିକିନା ତାଙ୍କର କ'ଣ କରୁଛନ୍ତି, ଆଉ ଆଜି ୟାଙ୍କର ମୁଡ୍ ପୁରା ଅଫ୍, ଆଉ ଇଏ ଆଜି ଭଲସେ ଖାଇବି ନାହାନ୍ତି ଏ ପିଲା, ଅଧା ଟାଇମ୍ରେ ଆର ଭୋକ ମରିଯାଉଛି କୁଆଡ଼େ, ଆଉ ଆଜି ଖାଲି ବାନ୍ତି ଲାଗିଲା ୟାଙ୍କୁ, ଆଉ ରବର ଧରିକି ଖାଲି ଖେଳିବ। ଏଇଟା କ'ଣ ହେଇଛି, ତିତି କରିଛ, ତିତି କରିକି ଏମିତି କରିଛ, ବାବା ଉଠ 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 ଉଠ, ଦୁଷ୍ଟ ପିଲା, ଭାଗ ଧ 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 ଧ। Thank you.
ପୁଣି ଅଳିଆ କରି ପକେଇଦେଲୁ ନା, ସାଙ୍ଗେ ସାଙ୍ଗେ ଗୋଟେଇକି ଥୋଇଛି ମୁଁ। ଚାଲେ ଚାଲେ ଠିଆ ହ, ଚାଲ ପାଟିରୁ କାଢ଼ିଲ ଏଇଟା, ମୁଁ ଯାଉଛି ଯାଉଛି ମୁଁ। ବାବା ଏଇଟା ନା, ଏଇଠି ଅନା, ତମକୁ ମୁଁ କ'ଣ ଗୋଟେଇକି ଆଣିଛି କି, ତମକୁ ମୁଁ ଗୋଟେଇକି ଆଣିଛି କି, ଏମିତି କ'ଣ ହଉଛ ଧନ, ବାପା ଆସିବେ ପରା, କାମ ଅଛି ତ ଗୁନା ଗୋଟେ କ'ଣ ଛାଡ଼ି ଦେଇକି ପଳେଇ ଆସିଛନ୍ତି ରୁମ୍ରେ, ଆମେ ତଳକୁ ପଳେଇ ଆସିଥିଲୁ ତ ସେ ଯାଇଛନ୍ତି ଆଣିବା ପାଇଁ, ଆଉ ଇଏ ମହାରାଜା ପୁରା କାନ୍ଦିକି ଉଚ୍ଛନ, ବାପା ପାପା ପାପା ପାପା, ସତିକିରେ ମୁଁ ଆକୁ ଗୋଟେଇକି ଆଣିଛି। ଏଇ ଗୁଡ଼ୁ ଗୁଡ଼ୁ ଲୋ ଆସ, ସେଠି କେହିଛି ନା, ଲୁ ପଡ଼ିଯିବ, ଚାବି ଚାବି ପଡ଼ିଯିବ, ଦେଖ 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 କୋଉଭଳିଆ ଗେନ୍ଧିଆ ଖାଇବା ଆସିଛି ମୋ ଲାଗି, ବାହାରେ ଆସିକି ମୁଁ ଏହାକୁ ଖାଉଛି। ଗୋଟେ ପିଲା କୋଉ ସାହସରେ କେତେ ଉପରୁ ସେ ଲଟିକିଛି, କେମିତି ଏଠି ପଡ଼ିବ ଯଦି କ'ଣ ହବ ଜାଣିଛୁନି, ଏଟା କ'ଣ ବେଡ୍ ଭାବିଲ କି, ନଟିକି ପଡ଼ିଛି ସତେ, ଗୋଡ଼ ପାଇବ ୟାର, ଗୋଡ଼ ପାଉଛି ତମର, ଗୁଡ଼ୁ ଗୋଡ ପାଉଛି ତମର, ଗୁଡ଼ୁଲୁ ଓଲା ଓଲା ଓଲା।